ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋ ବ୍ରତ ଡାଲାରୁ ଆରମ୍ଭ କରୁଛି। ମୋର ତ 2 ବର୍ଷ ଭିତରେ ନୂଆ ବ୍ରତ ପଡ଼ିଗଲା, କିନ୍ତୁ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ 5-7 ବର୍ଷ ହେଲାଣି ନୂଆ ବ୍ରତ କରିନାହାନ୍ତି। ଯାହା ହଉ, ସେଇ ମା ଲକ୍ଷ୍ମୀଙ୍କ ଦୟାରୁ ଆଜି ଏତେ ଦିନ ପରେ ବ୍ରତ ପଡ଼ିଛି। ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଯେଉଁମାନେ 5-7 ବର୍ଷ ହେଲାଣି କରିନାହାନ୍ତି, ସେମାନେ ମୋ ଠାରୁ ବି ବହୁତ ଖୁସି ଥିବେ। କିଛି ସ୍ତ୍ରୀ ଲୋକମାନେ ଆଗରୁ ଯେଉଁ ଗୋଟେ ବ୍ରତଟା ଗଲା, ସେଥିରେ ବହୁତ ନୂଆ ବ୍ରତ କରିଦେଇଛନ୍ତି, କିନ୍ତୁ ପ୍ରକୃତରେ ସେଇ ବ୍ରତଟା ଶୁଦ୍ଧି ନଥିଲା। ହଉ ଛାଡ଼ନ୍ତୁ, ଶୁଦ୍ଧି ଥାଉ କି ନଥାଉ, ସେଇ ମାଙ୍କ ନାଁରେ ତ ବ୍ରତ କରିଥିବେ ଆଉ ସେଥିରେ କିଛି ଅସୁବିଧା ନାହିଁ। ମନ୍ଦିରର ପରିବେଶ ତ ଏମିତିରେ ସୁନ୍ଦର ଥାଏ, କିନ୍ତୁ ଏଇ ଜାଗାଟା ଆହୁରି ସୁନ୍ଦର ଥିଲା। ସେଥିପାଇଁ ଟିକେ ଏଇଠି ଓରିଜିନାଲ ଭଏସ ଦେଇଦେଇଛି। ସମସ୍ତେ ତ ମନ୍ଦିର ଯାଇଥିବେ, ମୁଁ ବି ଯାଇଥିଲି ସେମିତି, ଏଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ମାଙ୍କୁ ଦେଖିକି ମନଟା ଏତେ ଖୁସି ହେଇଯାଉଥିଲା, ଆଉ କ'ଣ କହିବି, ବହୁତ ଶାନ୍ତି ବି ଲାଗୁଥିଲା ନା। ଏଠି ପୂଜା କରି ମୋ ହାତରେ ମୋ ବ୍ରତ ଗୁଡ଼ିକ ଧରେଇ ଦେଇଥିଲେ। ତାପରେ ଆମେ ପଳେଇ ଆସିଲୁ ଏଠି ଗରୁଡ଼ଙ୍କ ପାଖକୁ। ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇ ପକେଇଲି, କାହିଁକି ନା ପୁରୀ ଯେତେ ଥର ଗଲେଣି, କେବେ ବି ଗରୁଡ଼ ସ୍ତମ୍ଭକୁ ମୁଁ କୁଣ୍ଢେଇନି, କାହିଁକି ନା ମୋ ହାତ ତ ପାଇବନି, କୁଣ୍ଢେଇବି। ତାପରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଟିକେ ପ୍ରଣାମ କରିଦେଇଥିଲି। ଏଠି ଯୋଉ ତିନି ଠାକୁର ଅଛନ୍ତି, ସେ ପୁରା ମତେ ୟୁନିକ୍ ଲାଗିଲେ, କାହିଁକି ନା ଅଲଗା ଜାଗାରେ ଯୋଉ ତିନି ଠାକୁର ଦେଖିଛି, ତାଙ୍କ ପରିକା ତ ଇଏ ଲାଗିଲେ। ଯେହେତୁ ରାତି ଥିଲା, ଏଠି ଆସି ଆମ ଗେଟ୍ ବାହାରେ ଚିତା ପକେଇ ନଥିଲି, ସେଥିପାଇଁ ସକାଳୁ ସକାଳୁ ଲିପା ପୋଛା କରି ଚିତା ପକେଇଥିଲି। ଏମିତିରେ ବି କୁକୁର ମାଡ଼ି ମୁଡ଼ି ଦେଇଥାନ୍ତା, ସକାଳୁ ଲିପିକି ଚିତାଟା ପକେଇ ଦେଇଥିଲି। ମନ୍ଦିର ପଳେଇଥିଲି, କାହିଁକି ନା ଏଇ ତ ଡ୍ୟୁଟି ଯିବେ ବୋଲି ବହୁତ ତରତର ହଉଥିଲେ, ସେଥିପାଇଁ ଘରର କିଛି ପୂଜା କାମ କରିନଥିଲି। ତାପରେ ଆସିକି ଏଠି ମୋର ଯାହା ପୂଜାପୂଜି କରିବା କଥା, ସେ କାମ ସବୁ ସାରିଦେଇ ମୁଁ ଏଠି ମୋର ବସି ପଡ଼ିଲି ବ୍ରତ ଲଗାଇବା ପାଇଁ। ଏଠି ବ୍ରତ ଲଗେଇ ଦେଇଥିଲି। ତାପରେ ବ୍ରତରେ ଯୋଉ ନନା ଆମର ଦେଇଥିଲେ ଦୁବଙ୍କ ପାଦ ତଳୁ, ସେଇ ଦୁବକୁ ଏଠି ସଜାଡ଼ି ସୁଜାଡ଼ି କରିଦେଇକିନା ମୋ ବ୍ରତରେ ଖୋସି ଦେଇଥିଲି ଆଉ ଟିକେ ଭୋଗ ପାଇ ଦେଇଥିଲି। ଯୋଉମାନେ ମନ୍ଦିରରେ ବ୍ରତ ପୂଜା କରନ୍ତି, ସେମାନେ ଘରେ ଆସି ମଣ୍ଡା ପିଠାରେ ପୁଣି ପାଣି ଛଡାନ୍ତି। କିନ୍ତୁ ଆମର ଜଣେ ପଡ଼ିଶା ଘର ଲୋକ କହିଲେ, ମୋ ବାପ ଘର ସାଇଡର ଲୋକ, ସେ କହିଲେ ଯେ ଥରେ ମନ୍ଦିରରେ ପୂଜା ହେଇକି ବ୍ରତ ଆସିଲା ପରେ ଆଉ ଥରେ ପୂଜିବା କଥା ନୁହେଁ। ସେଥିପାଇଁ ମୁଁ ଆଉ ମଣ୍ଡା ପିଠା କରି ପାଣି ଛଡେଇ ନଥିଲି। ଯୋଉ ଚାଉଳକୁ ବତୁରେଇକି ରଖିଥିଲି, ସେଇଠି ଭଲ ଭାବରେ ଧୁଆ ଧୁଇ କରିଦେଇ ବାଟି ଦେଇଥିଲି। ତାର ଆଣଟାକୁ ଏଠି ଧରି ଧରି ଜନ୍ତିବା ପାଇଁ ଚେଷ୍ଟା କରୁଥିଲି। ଯେହେତୁ ବଟା ଆଣଟା ଧରି ଧରିକି ନ କଲେ ତଳେ ଲାଗିଯାଉଛି, କିନ୍ତୁ ଯୋଉ ଚାଉଳଟା ଚୁନା କରା ହେଇକି ପିଠା କରାଯାଏ, ସେଇଥିରେ କିନ୍ତୁ ଜନ୍ତିଲା ବେଳକୁ ବେଶୀ ତକଲିଫ ହୁଏ ନା, ସେଟା ଆରାମସେ ହେଇଯାଏ। ସାଙ୍ଗମାନେ, ଏଇ ଯୋଉ ପିଠାପଣା ସବୁ କରିବା କଥା, ଏଗୁରା ସବୁ ମୁଁ ମୋ ବୋଉ ଠାରୁ ଶିଖିଛି। ମୋ ବୋଉ ବଢିଆ ସବୁ ପିଠା କରେ। ଆମର ତ ମାଣ ଅଛନ୍ତି। ମା ମାଣଙ୍କୁ ଯେତେବେଳେ ମୋ ବୋଉ ପୂଜା କରେ, ସେତେବେଳେ ଆମର ବିଭିନ୍ନ ପ୍ରକାର ପିଠା ହୁଏ। କିନ୍ତୁ ଅଫସୋସର କଥା ଏଇଆ ଯେ ଆମ ଶାଶୁ ଘରେ ମାଣ ନାହିଁ। ମୁଁ ଶାଶୁ ଘରେ ମାଣ ବସେଇ ପାରିବିନି, ସେଥିପାଇଁ ମୋ ମନରେ ଭାରି ଦୁଃଖ। ସେଇଥିପାଇଁ ଯାହା ସବୁ ପୂଜା ବିଧି ଥାଏ ମା ଲକ୍ଷ୍ମୀଙ୍କର, ପିଠାପଣା ହଉ କି ଚିତା ପଇତା ହଉ, ସେଇ ସବୁ ମୁଁ ଅଳ୍ପେ ବହୁତେ ଆମ ଶାଶୁ ଘରେ କରି ମୋ ମନଟାକୁ ଟିକେ ବୁଝେଇ ଦଉଛି। ପିଠା ଗଢ଼ା ସରୁ ସରୁ ମୁଁ ପାଣି ବସେଇ ଦେଇଥିଲି। ଏଠି ଫୁଟି ଯାଇଥିଲା, ସବୁ ପିଠା ପକେଇକି ମୁଁ ଛାଣି ଦେଇଥିଲି। ମୁଁ ଯେତିକି ଜାଣିଛି, ଖାଲି ଏଇ ଯୋଉ ଧଳା ମଣ୍ଡାକୁ ଭୋଗ ଲଗାଯାଏ, ସେଇ ଧଳା ମଣ୍ଡା ଭୋଗକୁ ହିଁ ଖାଇକି ଦିନ ସାରା ରହିବାକୁ ପଡେ। ରହିଲି, ନମସ୍କାର।